ଏବଂ ମୁଁ ଗର୍ବିତ 1916 ବାମଣ୍ଡା ମାଟିରେ ତାଙ୍କୁ ସରସ୍ୱତୀ ଉପାଧି ଦିଆଯାଇଥିଲା। ସରସ୍ୱତୀ ସ୍ୱର ଅର୍ଥ ଆମର ଗଳ୍ପର ସ୍ୱର, ଆମ ସାହିତ୍ୟର ସ୍ୱର, ଆମ ଅସ୍ମିତାର ସ୍ୱର, ଆମର ସମାଜ ଜୀବନର ସ୍ୱର। ତେଣୁ ରେବତୀର ସ୍ୱର କଥା କହିଲା ବେଳେ ଖୁବ ସୁନ୍ଦର ଭାବରେ ସୁଭାଷ ବାବୁ କହିଲେ, ଗୁର୍ନେଇଙ୍କର ଯେଉଁ କବିତା ଚାରିଧାଡି ପ୍ରଥମେ ଉଦ୍ଧୃତ ହେଇଛି, ସେ ପରମ୍ପରାଟା ପ୍ରାରମ୍ଭିକ ପର୍ଯ୍ୟାୟର ଗଳ୍ପ ସାହିତ୍ୟରେ ଥିଲା। ଏବଂ ଯେତେବେଳେ 1898ରେ ଯେତେବେଳେ ରେବତୀ ଗଳ୍ପ ପ୍ରକାଶ ପାଇଲା, ଆପଣ ମାନେ ଯଦି ଦିଶୁଥିବ ଏଇଟା ଉତ୍କଳ ସାହିତ୍ୟର କପି, ଯୋଉଟା ଉତ୍କଳ ସାହିତ୍ୟ ଅକ୍ଟୋବର 1898ରେ ପ୍ରକାଶ ପାଇଥିଲା। ଗୁର୍ନିଙ୍କ କବିତା ଯୋଉଟା ସାର୍ ଆବୃତ୍ତି କରୁଥିଲେ ତାହା ଥିଲା। ଏବଂ ସେତେବେଳେ ଗୋଟେ ପରମ୍ପରା ଥିଲା, ଯେଉଁ ବିଶିଷ୍ଟ ଲେଖା ଗୁଡିକ ଉତ୍କଳ ସାହିତ୍ୟରେ ପ୍ରକାଶ ପାଉଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପୁସ୍ତକ ଆକାରରେ ବା ପୁସ୍ତିକା ଆକାରରେ ପ୍ରକାଶ ପାଉଥିଲା। ରେବତୀ ମଧ୍ୟ 1898ରେ ସୀତାନାଥ ରାୟଙ୍କର ରାୟ ପ୍ରେସରେ ପୁସ୍ତିକା ଆକାରରେ ପ୍ରକାଶ ପାଇଥିଲା ଏବଂ ତାର ପ୍ରଚ୍ଛଦରେ ଚାରିଧାଡିର କବିତା ଥିଲା। ସୁଭାଷ ବାବୁ ତାଙ୍କର ଯୋଉ ବକ୍ତବ୍ୟ ରଖିଥିଲେ, ଗୁର୍ନିଙ୍କ କବିତା ରେବତୀର ପ୍ରଥମେ ଉଦ୍ଧୃତ ହେଇଥିଲା, କିନ୍ତୁ ରେବତୀ ପୁସ୍ତିକା ଯାହା 1898ରେ ପ୍ରକାଶ ପାଇଥିଲା, ତା ପ୍ରଚ୍ଛଦରେ ଫକୀର ମୋହନ ନିଜେ ଏକ କବିତା ରଚନା କରିଥିଲେ। ତାକୁ ସୁଭାଷ ବାବୁ ଟିକେ ମିଳେଇବେ। ଚହଟାଇ ବାସ ଆସୁଛି ଫୁଟି ନବ ମାଳତୀ, ଧୀର ସମୀରଣେ ଦୋହଲେ ଅଳି ସଙ୍ଗେ ବ୍ରତତି, କାଳ କରି କାହୁଁ ଅଇଲା করে ଦେଲା ସେ ଦଳି, କାହିଁ ଗଲା ଲତା କଳିକା କାହିଁ ଗଲା ସେ ଅଳି। ଏ ଚାରିଟି ଧାଡି ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗଳ୍ପ ଫକୀର ମୋହନ କରିଥିଲେ ଗଳ୍ପ ସ୍ୱଳ୍ପ, ତାକୁ ମନ 1927ରେ ପ୍ରକାଶ କଲେ ଗଳ୍ପ ସ୍ୱଳ୍ପ। ଏବଂ ଏଇ ଧାଡି ଗୁଡାକ ନା ଓଡିଆ ଧାଡି ରହିଲା, ନା ଇଂରାଜୀ ଗୁର୍ନିଙ୍କ କବିତାର ଧାଡି ରହିଲା, ତାକୁ ଛପା ହେଇଥିଲା। ସେ ଯାହା ହଉ, ରେବତୀ ଆସିଲା ପୂର୍ବରୁ ଓଡିଆ ସାହିତ୍ୟରେ ବିଭିନ୍ନ ସମ୍ବାଦ ପତ୍ରରେ, ପତ୍ର ପତ୍ରିକାରେ ଆପଣ ଅନେକ ରହସ୍ୟ କାହାଣୀ ଧର୍ମୀ ଗଳ୍ପ ଏବଂ ବ୍ୟଙ୍ଗ ଧର୍ମୀ ଗଳ୍ପ ପ୍ରକାଶ ପାଉଥିଲା। ଏବଂ ସେତେବେଳେ ଏଗୁଡିକ କାର ରଚନା, ତାକୁ ଠିକ କରିବା ଭାରି କଷ୍ଟକର ଥିଲା। କାରଣ ସେତେବେଳେ ଲେଖାଟାକୁ ଗୁରୁତ୍ୱ ଦିଆହଉଥିଲା। ଶ୍ରୀ ଧୈର୍ଯ୍ୟଟି କିଏ ତାକୁ କେହି ପଚାରୁ ନଥିଲେ, ରେବତୀକୁ ଗୁରୁତ୍ୱ ଦଉଥିଲେ। ଶ୍ରୀ ଯମପଡା, ଶ୍ରୀ କିମ୍ବା ବିନା ନାମରେ କିମ୍ବା ଖାଲି ସ୍ଥାନ ନାମରେ, ଛଦ୍ମ ନାମରେ ସବୁ ଲେଖା ଗୁଡାକ ଉତ୍କଳ ଦୀପିକା, ସମ୍ବଲପୁର ହିତୈଷିଣୀ, ସମ୍ବାଦ ବାହିକା, ଉତ୍କଳ ଦର୍ପଣରେ ଅନେକ ଗଳ୍ପ ଉପନ୍ୟାସିକା ପ୍ରକାଶ ପାଇଥିଲା। ଏବଂ ତାର ଲେଖକ କିଏ, ତାକୁ ବର୍ତ୍ତମାନ ଠାବ କରିବା ଖୁବ କଷ୍ଟକର ଏବଂ ବହୁ ସ୍ଥଳରେ ଅସମ୍ଭବ ମଧ୍ୟ। ସେଇ ଯାହା ହଉ, ରେବତୀ କହିବାରେ ଦ୍ୱିଧା ନାହିଁ, ଓଡିଆ ସାହିତ୍ୟରେ ପ୍ରଥମ ସଫଳ ଗଳ୍ପ ଭାବରେ ଆମେ ରେବତୀକୁ ନେବା। ରେବତୀର ଏଇ ଯୋଉ ପ୍ରଥମେ ଗୋଟେ କବିତାର ପଙ୍କ୍ତି ଉଦ୍ଧୃତ ହେଇ ଗଳ୍ପ ରଚନାର ଯେଉଁ ପରମ୍ପରା ଫକୀର ମୋହନ ଆରମ୍ଭ କରିଥିଲେ, ତାହା ସେ ସମୟର ପ୍ରାୟ ପ୍ରତିଟି ଗାଳ୍ପିକଙ୍କୁ ସଂକ୍ରମିତ ହେଇଥିଲା। ଫକୀର ମୋହନଙ୍କ ସମୟର ଆଉ ଜଣେ ଗାଳ୍ପିକ ହେଲେ ଚନ୍ଦ୍ରଶେଖର ନନ୍ଦ। ଫକୀର ମୋହନ 1898ରେ ଲେଖିଲେ ରେବତୀ, ମୌନାମଣି ସେ ଲେଖିଲେ, ତାପରେ ଦ୍ୱିତୀୟ ଗଳ୍ପ ମୌନାମଣିରେ ଲେଖିଲେ। କିନ୍ତୁ ମୌନାମଣି ଲେଖିବା ଭିତରେ ଚନ୍ଦ୍ରଶେଖର ନନ୍ଦ 1901ରେ ସୌଦାମିନୀ ଗଳ୍ପ ପ୍ରକାଶ କଲେ ତାଙ୍କର ଉତ୍କଳ ସାହିତ୍ୟରେ, ଏବଂ 1907 ଭିତରେ 10ଟି ଗଳ୍ପ ଲେଖି ଚିତ୍ର ନାମରେ ଓଡିଶାର ପ୍ରଥମ ଗଳ୍ପ ସଂକଳନ ପ୍ରକାଶ ପାଇଥିଲା। ତା ସହିତ 1904 ଉତ୍କଳ ସାହିତ୍ୟରେ ଓଡିଆ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଏକ ତାତ୍ତ୍ୱିକ ଆଲୋଚନା ମଧ୍ୟ ଲେଖିଥିଲେ ଚନ୍ଦ୍ରଶେଖର ନନ୍ଦ। ଏବଂ ତାଙ୍କର ପ୍ରତିଟି ଗଳ୍ପକୁ ଯଦି ଆପଣ ଦେଖିବେ, ପ୍ରତିଟି ଗଳ୍ପର ପ୍ରାରମ୍ଭରୁ ଓଡିଆରେ ହଉ ବା ଇଂରାଜୀରେ ହଉ ଗୋଟେ ପଙ୍କ୍ତି ରହୁଥିଲା। ଏବଂ ସେ ପଙ୍କ୍ତିଟି ଥିଲା ସେ ଗଳ୍ପର
ମୂଳ ଆଭିମୁଖ୍ୟ। ଯେମିତି ଏ ଯୋଉ ଓଡିଆ ପନ୍ଥୀ ସୁଭାଷ ବାବୁ ଗୁର୍ମୀଙ୍କର କବିତା ଆବୃତ୍ତି କଲେ, ଯାହା ରେବତୀ ଗଳ୍ପର ପ୍ରଥମରେ ଅଛି, ବା ମୁଁ ଯେଉଁ କହିଲି ଚହଟାଇ ବାସ ଆସୁଛି ଫୁଟି ନବମ ମାଳତୀ, ତାକୁ ଯଦି ଆପଣ ବିଶ୍ଳେଷଣ କରିବେ ରେବତୀର ସୃଷ୍ଟି କୌଶଳ ଆପଣଙ୍କ ଆଗରେ ସ୍ପଷ୍ଟ ହେଇଯିବ। ବର୍ତ୍ତମାନ ରେବତୀ ଯେଉଁ ସମ୍ଭବ ହେଇଥିଲା ତା ପୂର୍ବରୁ ଫକୀର ମୋହନଙ୍କର ଅନେକ ଚୂର୍ଣ୍ଣକ, ଅନେକ ରହସ୍ୟ ସମ୍ବାଦ ବାହିକାରେ ପ୍ରକାଶ ପାଉଥିଲା ଏବଂ ତାକୁ ଦୀପିକା ପୁଣି ପ୍ରକାଶ କରୁଥିଲା, ପୁନଃପ୍ରକାଶ କରୁଥିଲା ଏବଂ କିଛି କିଛି ସମ୍ବଲପୁର ହିତୈଷଣୀ ମଧ୍ୟ ପ୍ରକାଶ ପାଇଥିଲା। ଏପରିକି ତାଙ୍କର ଯୋଉ ଆତ୍ମଜୀବନୀ, କିଏ କହୁଛି ଆତ୍ମଜୀବନୀ, କିଏ କହୁଛି ଆତ୍ମଚରିତ, କିନ୍ତୁ ପ୍ରକୃତରେ ବର୍ତ୍ତମାନ ତାଙ୍କର ପାଣ୍ଡୁଲିପି ଯେତେବେଳେ ଆମର ହସ୍ତଗତ ହଉଛି ସେତେବେଳେ ଆମେ ଦେଖୁଛି, ଯାହା ବର୍ତ୍ତମାନ ଅଦାଲତର ଦ୍ୱାରସ୍ଥ ହେଇ ପ୍ରକାଶ ପାଇପାରିନି, ତାଙ୍କର ଶୀର୍ଷକ ମୋ ଜୀବନୀ ଦେଇଥିଲେ ଫକୀର ମୋହନ, କିନ୍ତୁ ତାହା ଆତ୍ମଜୀବନୀ, ଆତ୍ମଜୀବନ ଚରିତ ନାମରେ ପ୍ରକାଶ ପାଇକି ବହୁ ଭାବରେ ଚର୍ଚ୍ଚିତ ହେଇଛି। ଏବଂ ଆମେ ଯୋଉ ଆତ୍ମଜୀବନ ଚରିତ ଲେଖୁଛୁ ଦେଖୁଛୁ ତାହା ଫକୀର ମୋହନ ରଚନାର ଖଣ୍ଡିତାଂଶ ବା ସମ୍ପାଦିତ ଅଂଶ, ତାକୁ ସମ୍ପାଦିତ କରିଛନ୍ତି ତାଙ୍କର ପୁତ୍ର ମୋହିନୀ ମୋହନ ସେନାପତି। ତେଣୁ ଅନେକ ଜିନିଷ ସେ କାଟି ଦେଇଛନ୍ତି, ଅନେକ ଖଣ୍ଡନ ମଣ୍ଡନ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ମୋ ଜୀବନୀ ପ୍ରକାଶ ପାଇବ ତାହେଲେ ପ୍ରକୃତ ତଥ୍ୟ ଆମ ସାମ୍ନାକୁ ଆସିବ। ଏବଂ ଯେଉଁ ଆତ୍ମଚରିତ ପ୍ରକାଶ ପାଇଥିଲା ଫକୀର ମୋହନକୁ, ତା ପଶ୍ଚାତରେ ବାମଣ୍ଡାର ଅନୁପ୍ରେରଣା ଥିଲା। ସମ୍ବଲପୁର ହିତୈଷଣୀ 1914ର ଏକ ସଂଖ୍ୟାରେ ଅଶରଫ ଅଲି ଖାଁ ଏକ ଉନ୍ମୁକ୍ତ ପତ୍ର ଫକୀର ମୋହନକୁ ଲେଖିଥିଲେ, ହେ ବୃଦ୍ଧ ଫକୀର ମୋହନ, ତୁମ୍ଭେ ଓଡିଶାର 50 ବର୍ଷର ଇତିହାସ ସହିତ ଅଙ୍ଗାଙ୍ଗୀ ଭାବେ ଜଡିତ। ଅନେକ ଗଡ଼ଜାତ ରାଜ୍ୟରେ ଆପଣ ଦେବାନ ବା ମ୍ୟାନେଜର ହେଇକି କାଳିତିପାତ କରିଛନ୍ତି। ତେଣୁ ସମଗ୍ର ଓଡିଶା ସେତେବେଳେ ଛିନ୍ନ ବିଚ୍ଛିନ୍ନ ଓଡିଶା ଥିଲା। ଓଡିଶା ସେତେବେଳେ 3 ଥେଣ୍ଟିଆ କାକୁଡି ବାଡି ପ୍ରାୟ ବିପର୍ଯ୍ୟସ୍ତ ହେଇକି ରହିଥିଲା। ତା ସତ୍ତ୍ୱେ ବି ଓଡିଶା କହିଲେ ସେତେବେଳେ କଟକ, ପୁରୀ, ବାଲେଶ୍ୱର କିଛି ଅଂଶକୁ ବୁଝାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଓଡିଶା ସେତେବେଳେ ପ୍ରାକୃତିକ ଓଡିଶା, ଗଡଜାତ ଏବଂ ଓଡିଶା ଭାବରେ 3 ଭାଗରେ ବିଭକ୍ତ ଥିଲା। ଅଧା ଥିଲା ବେଙ୍ଗଲ ପ୍ରେସିଡେନ୍ସି ଅଧୀନରେ, ଅଧା ଥିଲା ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ, ଅଧା ଥିଲା ସେଣ୍ଟ୍ରାଲ ପ୍ରୋଭିନ୍ସ ବା ମଧ୍ୟପ୍ରଦେଶ ଅଧୀନରେ। ତେଣୁ ଏ ସମସ୍ତ ଓଡିଆ ଭାଷୀ ଅଞ୍ଚଳରେ ସେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରିଥିଲେ। ଦମ୍ପଡାରେ କରିଥିଲେ, ନୀଳଗିରିରେ କରିଥିଲେ, ଆପଣଙ୍କର ପାଲହଡରେ କରିଥିଲେ, ଢେଙ୍କାନାଳରେ କରିଥିଲେ, ବିଭିନ୍ନ ଜାଗାରେ ସେ କରିଛନ୍ତି। ଏପରିକି କେଉଁଝରରେ ଯୋଉ ଭୂଇଁଆ ବିଦ୍ରୋହ ଥିଲା ସେତେବେଳେ ବି ସେ ତାର ସମ୍ମୁଖୀନ ହେଇଛନ୍ତି। ତେଣୁ ତାଙ୍କୁ ଏକ ଉନ୍ମୁକ୍ତ ପତ୍ର ଅଶରଫ ଅଲି ଖାଁ ଲେଖିଥିଲେ। ଅଶରଫ ଅଲି ଖାଁ କିଏ? ପ୍ରାୟ ଆମେ ସମସ୍ତେ ଜାଣିଛେ ଅଶରଫ ଅଲି ଖାଁ ମାମୁର ସମାଲୋଚନା ଲେଖି ଓଡିଆ ସାହିତ୍ୟରେ ବିଖ୍ୟାତ, ଏବଂ ଭୁଲ କ୍ରମେ ଆମେ କହୁ ମାମୁର ପ୍ରଥମ ସମାଲୋଚକ ଅଶରଫ ଅଲି ଖାଁ, କିନ୍ତୁ ନୁହେଁ। ମାମୁର ପ୍ରଥମ ସମାଲୋଚକ ହେଲେ ବୃନ୍ଦାବନ ନାଥ ଶର୍ମା, ଏକ ଦୁର୍ଦ୍ଦର୍ଶ ସମାଲୋଚକ ବାମଣ୍ଡାର, ଯାହାଙ୍କ ସହିତ ପ୍ରାୟ 40ଟି ପତ୍ର ଦେଇଛନ୍ତି ଫକୀର ମୋହନ ତାଙ୍କୁ। ଏବଂ ଫକୀର ମୋହନଙ୍କର 6 ମାଣ 8 ଗୁଣ୍ଠ କହନ୍ତୁ, ମାମୁ କହନ୍ତୁ, ତାଙ୍କ ସ୍ୱାକ୍ଷରରେ ତାଙ୍କୁ ସିଏ ଉପହାର ଦେଇଛନ୍ତି ଏବଂ ସେଇ 6 ମାଣ 8 ଗୁଣ୍ଠ ଖଣ୍ଡେ ମୋ ପାଖରେ ବି ଅଛି। ଏବଂ ପ୍ରଥମେ ସମ୍ବଲପୁର ହିତୈଷଣୀ ଆପଣ ଯଦି ଦେଖିବେ, ସମୟ ଦୃଷ୍ଟିରୁ ମୁଁ ମୌଳିକତା ଦୃଷ୍ଟିରୁ ମୂଲ୍ୟାୟନ କରୁନି, କିନ୍ତୁ ପ୍ରାୟ ଫକୀର ମୋହନଙ୍କର ଅନେକ ଲେଖାର ପ୍ରଥମ ସମୀକ୍ଷକ ହଉଛନ୍ତି ବୃନ୍ଦାବନ ନାଥ ଶର୍ମା। ଏବଂ ତାଙ୍କ ପରେ ମଦନ ମୋହନ ପଟ୍ଟନାୟକ ଜଣେ ବିଶିଷ୍ଟ କବି, ଯିଏ ହେଲେ ପଦ୍ମଚରଣ ପଟ୍ଟନାୟକଙ୍କର ଭାଇ, ସେ ମାମୁର ସମାଲୋଚନା ଲେଖିଛନ୍ତି। ତୃତୀୟରେ ଲେଖିଛନ୍ତି ଅଶରଫ ଅଲି ଖାଁ। ସେ ଯାଉ ଅଶରଫ ଅଲି ଖାଁ ଏକ ଉନ୍ମୁକ୍ତ ପତ୍ରରେ ଅନୁରୋଧ କରିଛନ୍ତି, ହେ ଫକୀର ମୋହନ, ଆପଣ ଆପଣଙ୍କ ଜୀବନୀ ଲେଖନ୍ତୁ, ତାହା ଓଡିଶାର ସାଂସ୍କୃତିକ ଏବଂ ସାମାଜିକ ଜୀବନର ଏକ ପ୍ରତିଛବି ହେବ। ସେଠି ସମ୍ବଲପୁର ହିତୈଷଣୀର ନୀଳମଣି ବିଦ୍ୟାରତ୍ନଙ୍କ ପରେ ଦୀନବନ୍ଧୁ ପଟ୍ଟନାୟକ ଯିଏ ସମ୍ପାଦକ ଥିଲେ, ସେ ଏକ ଛୋଟ ନୋଟ ଦେଇଛନ୍ତି, ହେ ବୃଦ୍ଧ କବି ଫକୀର ମୋହନ, ଆମେ ଏ ପତ୍ରକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ ଏବଂ ଆପଣ ଯଦି ଆପଣଙ୍କ ଜୀବନୀ ଲେଖିବେ ତାହା ଓଡିଶାର ଅହୋଭାଗ୍ୟ ମହାନ ଏକ ଓଡିଶାର ସୁଯୋଗ୍ୟ ଜିନିଷ ହେବ।
ଇଏ ହେଲା କଥା। ସେଇ ଫକୀର ମୋହନକୁ 1916 ବାମଣ୍ଡାକୁ ଡକାଯାଇଥିଲା। 7/2/1916 ଏକ ରୂପାର ସନନ୍ଦରେ ଏକ ବିରାଟ ପଣ୍ଡିତ ସଭାରେ ତାଙ୍କୁ ସରସ୍ୱତୀ ଉପାଧି ପ୍ରଦାନ କରାଯାଇଥିଲା। ସେ ସରସ୍ୱତୀ ଉପାଧିର ସମ୍ପୂର୍ଣ୍ଣ ବିବରଣୀ ସମ୍ବଲପୁର ହିତୈଷୀରେ ପ୍ରକାଶ ପାଇଥିଲା। ଯଦି ଆପଣ ମାନଙ୍କୁ ଦିଶୁଥିବ, ଇଏ ହେଲା ସମ୍ବଲପୁର ହିତୈଷୀର ସେଇ ସଂଖ୍ୟା 1916। ଏବଂ ସେଇଠି ଯୋଉ ସନନ୍ଦ ଲେଖା ହେଇଥିଲା, ସେଠି ଲେଖା ହେଇଥିଲା ସୁକବି ଶ୍ରୀମାନ ଶ୍ରୀ ଫକୀର ମୋହନ ସେନାପତି ଶ୍ରୀ ମନମହୋଦୟ, ଆପଣ ଆଜୀବନ ସରସ୍ୱତୀ ଉପାସନାରେ କାଳତିପାତ କରି ମାତୃଭାଷାକୁ ସମଧିକ ପୁଷ୍ଟିଶାଳିନୀ କରିଛନ୍ତି ଏବଂ ତଦ୍ୱାରା ଆପଣ ଉତ୍କଳୀୟ ଶିକ୍ଷିତ ଯୁବକ ମଣ୍ଡଳୀଙ୍କର ଆଦର୍ଶ ସ୍ଥାନୀୟ ହୋଇଅଛନ୍ତି। ଏଥି ନିମନ୍ତେ ବାମଣ୍ଡା ସୁରତରଙ୍ଗେ ସାରସ୍ୱତ ସମିତି କୃତଜ୍ଞତାର ନିଦର୍ଶନ ସ୍ୱରୂପ ପ୍ରୀତି ପ୍ରଫୁଲ୍ଲ ହୃଦୟରେ ଆପଣଙ୍କୁ ସରସ୍ୱତୀ ଉପାଧି ପ୍ରଦାନ କରୁଅଛନ୍ତି। ଭରସା କରୁ ଆପଣ ଉକ୍ତ ଉପାଧି ସଶ୍ରଦ୍ଧ ଚିତ୍ତରେ ଗ୍ରହଣ କରି ସଭାକୁ ସମ୍ମାନିତ କରାଇବା ହେବେ। ଦେବଗଡ଼ ବାମଣ୍ଡା 7/2/1916। ଏ ଯୋଉ ଫକୀର ମୋହନଙ୍କ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଯୋଉ କାବ୍ୟ କବିତା ଲେଖୁଥିଲେ, ଉତ୍କଳ ପ୍ରଭା ଆପଣ ଦେଖିବେ 1891 ଯାହା ବାରିପଦାରୁ ପ୍ରକାଶ ପାଇଥିଲା। ଉତ୍କଳ ପ୍ରଭାରେ ତାଙ୍କର କିଛିଟା କବିତା ପ୍ରକାଶ ପାଇଥିଲା। ସେ କବିତାକୁ ଶ୍ରୀ ଶର୍ମା ଛଦ୍ମ ନାମରେ ବାମଣ୍ଡାର ଜଣେ ଲେଖକ ସମ୍ବଲପୁର ହିତୈଷୀରେ ସମାଲୋଚନା କରିଥିଲେ। ହେ ବୃଦ୍ଧ ଫକୀର ମୋହନ, ଓଡିଶାର ଜଣେ କ୍ରାନ୍ତ ଦ୍ରଷ୍ଟା କବି ଆପଣ, ଅମୃତମୟ ଆପଣଙ୍କର ଲେଖନୀର ଚାଳନା। ଆପଣ ଏଗୁଡାକୁ ଯାହା ଲେଖୁଛନ୍ତି, ଏଗୁଡା କଣ ଓଡିଆ ଶବ୍ଦ? ଆପଣଙ୍କଠୁ ଓଡିଆ ଶିକ୍ଷିତ ମଣ୍ଡଳୀ କଣ ଶିଖିବେ? ହାଇ ହାଇ, କାଇଁ କାଇଁ, କିଚିରି ମିଚିରି, ଏଗୁଡିକ କଣ ଓଡିଆ ଶବ୍ଦ? ତାପରେ ତଟସ୍ଥ ହେଇଛନ୍ତି ଫକୀର ମୋହନ ଏବଂ ଏ କଥା ବି ତାଙ୍କୁ ବିମ୍ସ ଏବଂ ହାନ ସାହେବ ମଧ୍ୟ ସୂଚେଇଛନ୍ତି, ଯାହା ଫଳରେ ଓଡିଆର ଘାଣ୍ଟି ଓଡିଆ ଶବ୍ଦକୁ ନେଇ ସେ ରଚନା ଆରମ୍ଭ କଲେ ଏବଂ ଯାର ଫଳପ୍ରସୂ ଆପଣଙ୍କ ରେବତୀ, ଯାର ଫଳପ୍ରସୂ ଆପଣଙ୍କ 6 ମାଳ 8 ଗୁଣ୍ଠ ଏବଂ ତାଙ୍କର ଯେତେ ଗଳ୍ପ ଏବଂ କାବ୍ୟ କବିତା ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡିଆ ଭାଷାକୁ ନେଇ ସୃଷ୍ଟି ହେଇଛି। ତେଣୁ ସେଇ ମହାନ ସାରସ୍ୱତ ସ୍ରଷ୍ଟାଙ୍କର ରେବତୀ କଥା ଯେତେବେଳେ ଆସିବା, ରେବତୀର ସ୍ୱର ଆମ ସାହିତ୍ୟର ସ୍ୱର, ରେବତୀର ସ୍ୱର ଆମର ଗଳ୍ପ ନିଛକ ସଫଳ ଗଳ୍ପର ସ୍ୱର, ରେବତୀର ସ୍ୱର ଏକ ନାରୀର ସ୍ୱର, ଏକ ଅସହାୟା ନାରୀର ସଂଗ୍ରାମର କାହାଣୀ। ରେବତୀ ଆପଣ ମାନେ ସମସ୍ତେ ପଢିଛନ୍ତି। ରେବତୀ ପୂର୍ବରୁ ଲକ୍ଷ୍ମଣିଆ କଥା ଉଠେ। ଲକ୍ଷ୍ମଣିଆ ଏ ପର୍ଯ୍ୟନ୍ତ ଆମେ କେହି ଦେଖିନେ, ତାହା ବୋଧଦାୟିନୀ ଏବଂ ସମ୍ବାଦ ବାହିକାରେ ପ୍ରକାଶ ପାଇଛି ବୋଲି ଯୋଉ ଜୀବନୀରେ ଲେଖାଯାଇଛି, ତଥାକଥିତ ଜୀବନୀ, ସେଠି ସେ ସଂଖ୍ୟା କିମ୍ବା କେଉଁ ତାରିଖରେ ପ୍ରକାଶ ପାଇଥିଲା ତାର ସୂଚନା ନାହିଁ ଏବଂ 1868ରୁ 1871 ବାହିକା ଆମର ମଧ୍ୟ ହସ୍ତଗତ ହୋଇନାହିଁ। ତେଣୁ ଅନ୍ଧାରରେ ରହିଛି ଲକ୍ଷ୍ମଣିଆ। ଲକ୍ଷ୍ମଣିଆର ଭାଗ୍ୟ କଣ, ତାର ଅଦୃଷ୍ଟ କଣ ଆମେ କହିପାରିବା ନାହିଁ, କିନ୍ତୁ ରେବତୀ ଯେତେବେଳେ ସମ୍ଭବ ହେଲା, ଏହା ପ୍ରକୃତରେ କ୍ଷୁଦ୍ର ଗଳ୍ପର ମାନ୍ୟତାରେ ଏକ ଉତ୍ତୀର୍ଣ୍ଣ, ଏକ ବଳିଷ୍ଠ ଗଳ୍ପ। ଯେଉଁ ଗଳ୍ପରେ ଆପଣ ଦେଖିବେ ଚହଟାଇ ବାସ ଆସୁଛି ଫୁଟି ନବ ମାଳତୀ, ନବମାଳତୀ ଅର୍ଥ ରେବତୀ। ଜଣେ ନାରୀ, ଜଣେ ଯୁବତୀ ଆସୁଛି, ଶିକ୍ଷା କରିବାର ତାର ଉଦଗ୍ର କାମନା ରହିଛି ଏବଂ ଶିକ୍ଷା କରିବା ଯୋଗୁଁ ଏବଂ ପ୍ରାଚୀନ ପନ୍ଥୀ ତାର ଜେଜେମା ଅଛି, ବୁଢୀମା, ସେ ଜାଣୁଛି ଯେ ନାରୀ ଗୋଟିଏ, ଝିଅ ଗୋଟିଏ, ସେ ପାଠ ପଢିବ କଣ, ସେ ଘର କରଣା ଶିଖୁ, ରୋଷେଇ ଶିଖୁ, ଏଗୁଡା ଆମର ପରମ୍ପରାରେ ଥିଲା। ଆମେ ଛୋଟ ଥିଲା ବେଳେ ଆମ ଗାଁ ଗହଳରେ ମଧ୍ୟ ଝିଅ ମାନଙ୍କୁ ପାଠ ପଢିବା ପାଇଁ ଛାଡିବାକୁ ତାର ଗାର୍ଡିଆନ ମାନେ ଭାରି କଷ୍ଟ ସ୍ୱୀକାର କରୁଥିଲେ, ଭାରି କୁଣ୍ଠିତ ହଉଥିଲେ। ଏବଂ ତାର 100 ବର୍ଷ ପୂର୍ବରୁ 1898ରେ ଓଡିଶାର ଚିତ୍ର କଣ ଥିଲା?
ଏବଂ ସେ ସମୟର ସେ ସମାଜ ଜୀବନର ପ୍ରତିବେଦନ ଯେଉଁ ତାର ଯୋଉ ପ୍ରଭାବ ପଡିଥିଲା, ତା ପ୍ରଭାବରେ ରେବତୀ ଲେଖିଲେ କେମିତି ନାରୀ ଶିକ୍ଷା ଆଗକୁ ଗଲେ ଯତ୍ର ନାର୍ଯ୍ୟସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା, ଯେଉଁଠି ନାରୀ ମାନେ ପୂଜା ପାଇବେ, ନାରୀ ମାନେ ଶିକ୍ଷିତ ହେବେ, ସେ ସମାଜଟା ନିଶ୍ଚିତ ଉନ୍ନତି କରିବ। ଏଇ ଆଭିମୁଖ୍ୟକୁ ନେଇ ଫକୀରମୋହନ ରେବତୀ ଲେଖିଥିଲେ। ରେବତୀର ମୁଁ ବିଶେଷ ଆଉ ସମୟ ନେବିନି, ଦିଟି କଥା କହିବି। ରେବତୀ ଚରିତ୍ର ସହିତ ତା ଜେଜିମାର ଚରିତ୍ର ଅଛି ଏବଂ ରେବତୀର ଆରମ୍ଭ ସୃଷ୍ଟି କୌଶଳକୁ ଆମେ ଯଦି ଦେଖିବା, ରେବତୀ ଗଳ୍ପର ଆରମ୍ଭ ଅତି ସାଧାରଣ ଭାବରେ ହେଇଛି, କିନ୍ତୁ ଯେତେବେଳେ ଜେଜେମା କଣା ଢାଳଟେ ବିକି ସାହୁ ଦୋକାନରୁ ଯେତେବେଳେ ପଥି କରିବା ପାଇଁ ରେବତୀ ଦେହ ଖରାପରେ ଅସୁସ୍ଥ ହେଇ ପଡିଛି, ତାର ପଥି କରିବା ପାଇଁ ଯେତେବେଳେ କଣା ଢାଳଟେ ନେଇ ସେ ବିକ୍ରି କରିବା ପାଇଁ ଯାଉଛି, ସେତେବେଳେ ଶିଷ୍ୟତ୍ୱ ଆରୋହଣ କରୁଛି ଏ ଗଳ୍ପ ହିମାଳୟର ଚୂଡ଼ାକୁ ସେତେବେଳେ ଆରୋହଣ କରୁଛି। ଏବଂ କେବଳ ଓଡ଼ିଆ ସାହିତ୍ୟ ନାହିଁ, ସମସ୍ତ ପ୍ରାଦେଶିକ ସାହିତ୍ୟକୁ ସ୍ତବ୍ଧ, ଚକିତ ଏବଂ ଚମତ୍କାର କରୁଛି ରେବତୀ ଗଳ୍ପ। ଯେଉଁ ଜେଜେମା ରେବତୀର ଶିକ୍ଷା ପାଇଁ ତାକୁ ବାଧା ଦେଉଛି, ପଦେ ପଦେ ବିଭିନ୍ନ ଦୁଃଖର କାରଣ ରେବତୀର ପାଠ ପଢା ବୋଲି କହୁଛି, ତା ଭିତରେ ଯେଉଁ ସ୍ନେହର ବାତ୍ସଲ୍ୟ ରସର ଫଲ୍ଗୁ ଅଛି, ତାହା ପ୍ରଭାବିତ ହଉଛି କେମିତି ରେବତୀ ସୁସ୍ଥ ହେଇଯାଉ। ଏବଂ ଶେଷରେ ସେ ଦି ଜଣଙ୍କର ମରଣରେ ଏ ଗଳ୍ପ ଶିଷ୍ୟତ୍ୱ ଆରୋହଣ କରୁଛି। ତେଣୁ ରେବତୀର ସ୍ୱର ନାରୀ ସ୍ୱର, ନାରୀ ମାନଙ୍କୁ ପୂଜା କରିବା, ନାରୀ ମାନଙ୍କୁ ଶିକ୍ଷା ଦେବା, ନାରୀ ମାନେ ଆଗକୁ ଯଦି ଆଗେଇବେ ସମାଜ ଜୀବନ ଉତ୍କୃଷ୍ଟତମ ହେବ, ଏଥିରେ ଦ୍ୱିଧା ମଧ୍ୟ ନାହିଁ। ଏ ଗଲା ରେବତୀର ସ୍ୱର କଥା। ଏବଂ ରେବତୀ ପୂର୍ବରୁ ଯଦି ସମୟ ନାହିଁ, କିନ୍ତୁ ରେବତୀ ପୂର୍ବରୁ ଅନେକ ବ୍ରାହ୍ମଣର ସ୍ତ୍ରୀ ବିକ୍ରୟ, ପୁଲିସ ମାନଙ୍କୁ ମିଆଦ, ଠକ ଅବଧାନ ଚରିତ, ଆଶ୍ଚର୍ଯ୍ୟ ସ୍ତ୍ରୀ ହତ୍ୟା ଏବଂ ଏମିତି ଅନେକ ଛୋଟ ଛୋଟ କାହାଣୀ ଧର୍ମୀ ରଚନା ଫକୀରମୋହନ ଲେଖିଥିଲେ। ଫକୀରମୋହନ କଣ, ଆଧୁନିକ ସାହିତ୍ୟରେ ଆମେ କୌଣସି ଗୋଟିଏ ଲେଖକଙ୍କର ସାମଗ୍ରିକ କୃତିର ପ୍ରକୃତ ବିଶ୍ଳେଷଣ କରିପାରି ନାହିଁ। ଆମେ ରମାକାନ୍ତ ରଥ ଏଇ କମ ଦିନରେ ସେ ଦେହାନ୍ତ ହେଇଛି। ରମାକାନ୍ତ ରଥଙ୍କର 21ଟି ଗଳ୍ପକୁ ନେଇ ତାଙ୍କ ଗଳ୍ପ ସଂକଳନ ପ୍ରକାଶ ପାଇଛି, କିନ୍ତୁ ତା ବାଦ ଆହୁରି 10ଟି ଗଳ୍ପ ଡଗର ଆସନ୍ତା କାଲିର 1950-51 ସଂଖ୍ୟାରେ ସେ ଲେଖିଛନ୍ତି। ସେଇ ଅବସ୍ଥା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର, ସେଇ ଅବସ୍ଥା ସଚି ରାଉତରାୟଙ୍କର। ତେଣୁ ଆସନ୍ତୁ ଫକୀରମୋହନ ଭାବରେ ଆମେ ଠିଆ କରିବା। ସରସ୍ୱତୀ ଫକୀରମୋହନଙ୍କୁ ଜଣେ ବିଶିଷ୍ଟ କବି, ଜଣେ ବିଶିଷ୍ଟ ଗାଳ୍ପିକ ଏବଂ ପ୍ରଥମ ଆତ୍ମଜୀବନୀ ଲେଖିଥିବା ଓଡ଼ିଶାର କ୍ରାନ୍ତିକାରୀ ସ୍ରଷ୍ଟା ଭାବରେ ଆମେ ନମସ୍କାର କରିବା। ଏବଂ ପ୍ରଥମ ଓଡ଼ିଆ ବ୍ୟାକରଣ, ସରଳ ଉତ୍କଳ ବ୍ୟାକରଣ, ଉତ୍କଳ ସରଳ ବ୍ୟାକରଣ, ସେତେବେଳେ ଫଣ୍ଡ ମିଳୁନଥିଲା, ତେଣୁ ଉତ୍କଳ ଜାଗାରେ ଉତ୍କଳ ସରଳ ବ୍ୟାକରଣ କରାହେଇଥିଲା। ପ୍ରକୃତରେ ତାହା ଉତ୍କଳ ସରଳ ବ୍ୟାକରଣ 1866ରେ ପ୍ରକାଶ ପାଇଥିଲା। ଏବଂ ବର୍ତ୍ତମାନ ଦି ଧାଡ଼ି କହି ମୁଁ ସାଙ୍ଗ 92ରେ ଫକୀରମୋହନ ଓଡ଼ିଆ ସଂସ୍କୃତିର, ଓଡ଼ିଆ ସମାଜ ଜୀବନର ଐତିହାସିକ ଦର୍ପଣ ଭାବରେ ଏକ କାବ୍ୟ ରଚନା କରିଥିଲେ, ଉତ୍କଳ ଭ୍ରମଣ। ସେଠି ଓଡ଼ିଶାର ସମସ୍ତ କୃତବିଦ୍ୟ ସାଧକ, ସମସ୍ତ ଯୁଗ ପୁରୁଷ, ସମସ୍ତ ସଂସ୍କାରକଙ୍କୁ ସେ ସ୍ଥାନ ଦେଇଥିଲେ। ଏବଂ ସେତେବେଳେ ଦାମୋଦର ପଟ୍ଟନାୟକ, ଯିଏ ଇନ୍ଦ୍ରଧନୁ ବିଜୁଳି ସାରସ୍ୱତ କଳହରେ ଇନ୍ଦ୍ରଧନୁରେ ଯୁବରାଜ ରୂପେ ଅବତୀର୍ଣ୍ଣ ହେଇଥିଲେ, ଏବଂ ସେଇ ଦାମୋଦର ପଟ୍ଟନାୟକ ଯିଏ ଢେଙ୍କାନାଳର ସେତେବେଳେ ଦେବାନୀ ଥିଲେ କିଛି ସମୟ ପାଇଁ, ଦାମୋଦର ପଟ୍ଟନାୟକ ଲେଖିଥିଲେ ଉତ୍କଳ ଭ୍ରମଣରେ ସମସ୍ତଙ୍କ ବିଷୟ ଲେଖାଗଲା। ଦାମୋଦର ପଟ୍ଟନାୟକ ଶ୍ରୀ ଢେଙ୍କାନାଳ ଗଡ଼ ଛଦ୍ମନାମରେ ଦୀପିକା 27/8/1892ରେ ଲେଖିଲେ। ଉତ୍ତରରୁ ଗସ୍ତ ଯାଇ ଦକ୍ଷିଣେ ସଇଲା
ଫକୀର ମୋହନକୁ ତ କେହି ନ ଦେଖିଲା, କହ କହ ଗ୍ରନ୍ଥକର୍ତ୍ତା ଫକୀରର କଥା, କେଉଁଠାରେ ଲୁଚି ଅଛି ଏବେ ତାଙ୍କ ମଥା। ଅବଧାନ ଅବଧାନ ଫକୀର ମୋହନ, ଆହେ ତୁମ୍ଭଙ୍କୁ ଯେ ଛାଡ଼ିଗଲା ଉତ୍କଳ ଭ୍ରମଣ। ଅଧା ତାଳ ଗଛ ମେରି ଫକୀର ମୋହନ, ଲୁଚିବାର ଲୋକ ନୁହଁ ଲୁଚ କିମ୍ପା ଧନ। ଲୁଚିବାର କଥା ନୁହେଁ ଫକୀର ମୋହନ, ଏକ ଦୁର୍ଦ୍ଦର୍ଶ କବି ପ୍ରତିଭା, ଏକ ମୋହନୀୟ ଗଳ୍ପ ପ୍ରତିଭା ଏବଂ ସର୍ବଶ୍ରେଷ୍ଠ ଜୀବନୀକାର ଫକୀର ମୋହନ ଲୁଚିବାର ବସ୍ତୁ ନୁହନ୍ତି। ବାସୁଦେବ ଏବଂ ରେବତୀର ନିରୀହ ଚାରି ଚକ୍ଷୁର ମିଳନ ଭିତରେ ଯେଉଁ ପ୍ରେମର କଥା କହିଛନ୍ତି, ସେ ପ୍ରେମର କଥାକୁ ବର୍ଣ୍ଣନା କରିବା ପାଇଁ ରୀତି ଯୁଗର କବି ମାନେ ଏକ ବିଶାଳ ବିଶାଳ କାୟ